ହଉଛି କ୍ୱାଲିଟି ଆମେ ପଇସା ନମୁ ଆମେ ଉଠେଇଛୁ ଭଲ ମନ୍ଦ ୟା ଦ୍ୱାରା କିଛି କାମ ନାହିଁ ଏବେ ଶୋଇ ହେଇଯିବ ଟାଇମ ୱେଷ୍ଟ କରୁନି ହଁ ହାଏ ହ୍ୟାଲୋ ନମସ୍କାର ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ଫାଇନାଲ୍ ଟାଇମ୍ ହେଇଗଲାଣି ଏବେ 12:00 ମୋତେ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି କାହିଁକି ନା ଯାତ୍ରା ଆସି ପହଞ୍ଚିଥିଲି ସେ 12:30 ଆଉ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା ଆଉ ଉଠିଲା ପରେ ବି ବହୁତ କାମ ଅଲରେଡ଼ି ମୁଁ ସାରିଲିଣି ଏବେ ବି ଏଡ଼ିଟିଂ ଚାଲିଛି ଆଜିର କାମ ହେଲା ମୁଁ 2:00 ପର୍ଯ୍ୟନ୍ତ ଏଡ଼ିଟିଂ କରିବି ତାପରେ ଗାଧେଇକି ଖାଇକି ଆମେ ବାହାରି ଗୋଟେ ରିସେପ୍ସନ୍ ଫୁଡ଼୍ ଅଛି ତାଙ୍କୁ ନେଇକି ଯିବାକୁ ପଡ଼ିବ ତ ମୁଁ ତ ଡ୍ରାଇଭର ହିସାବରେ ଯାଉଛି ମୋତେ ଆଉ କିଛି ଆସୁନି ସେତିକି ବି କରିବାକୁ ହେଲେ ଆବସେଣ୍ଟ ରହିବାକୁ ପଡ଼ିବ ଆଉ କ'ଣ କରିବା ଆଉ ଚାଲ ଏଡ଼ିଟିଂଟା ସାରିଦେବା ତାପରେ ଗାଧେଇବା ଖାଇବା ତାପରେ ବାହାରିବା ଆଉ ଗୁଡ଼ୁ ଉଠିସାରିଣି ଭାଇ ହଁ ତୁ ବ୍ଲଗର ଆଜି କେତେ ଦିନ ପରେ ଆସିଲାଣି ନା ମାସେ ଖଣ୍ଡେ ପରେ ନା ତୁ ଶୋଇଲା ବେଳକୁ ମୁଁ ଉଠୁଛି ମୁଁ ପୁଣି ଶୋଇଲା ବେଳକୁ ତୁ ଉଠୁଛୁ ନା ଏମିତି ହେଇକି ଚାଲିଛି ଫାଇନାଲ ଗୁଡ଼ୁ ଉଠିକି କାମ ଲାଗିଛି କାହ୍ନାକୁ ଛୁଟି ଦେଇଦେଇଛି କାହ୍ନାର ଛୁଟି ମୋତେ କହିଲି ଆଗେ ପେନ୍ ଡ୍ରାଇଭ୍ କପି ମାରିଦେବ ତାପରେ ଏଇଟା ଏକ୍ସପୋର୍ଟ ମାରିଦେବ ଏଇଟା ଘଣ୍ଟେ ଟାଇମ୍ ଲାଗିବ ହଁ ସେଇଟା ଏଡ଼ିଟ୍ କରିଦେବି ମିନିମାଇଜ୍ କରିଦେବ ହେଲା ତାପରେ ଏଇଟା କପି ମାରି ସାରିଲା ପରେ ତାକୁ ଏକ୍ସପୋର୍ଟ ମାରିବ ବୁଝିଲୁ ଗୋଡ଼ ବୁଝିଲୁ ଜଜ ବୁଝିଲୁ ଏ ଶୋଇଛ ଏଠି ଗୋଡ଼ ପଡ଼ିଯିବେ ତା ଉପରେ ବୁଝିମୁଝିଲୁ ବୁଝିମୁଝିଲୁ ଫାଇନାଲି ଆମେ ଚାଲିଲୁ ଜଜର ମୋର ବୁଲିବାକୁ ଜଜକୁ ଏମିତି ଟେକିକି ନେଇକି ଚାଲିଛି ମୁଁ ଏ ଭାବୁଛି ଗୋଟେ କୋଣ ନେଇ କଚାଡ଼ି ଦେବ କି ଆଉ ନା ଜଜ ସେ ଭାବୁଛି ନା ରହ ଜଜ ଏମିତି ଧର ଡିସ୍କୋ ବୋଲୁ ଛୁଆ ଖେଳୁଛ ଏ କାଇଁ ମରାମ ଲାଗୁଛ ହେ ଜଜକୁ ଦେଖିକି କହୁଛୁ ବା ଆଉ ହେଇରେ ଭାଇ ଇଏ କ'ଣ ଡେଇଁଲାଣି ଯିବ ବୋଲି ତୋତେ ନେଇକି ଯାଇ ହେବନି ତାଙ୍କ ପାଖକୁ ତୁ କାମୁଡ଼ି ଦେବୁ ଡେଇଁ ଜଜ ବଉଳ ଆଇଛି ଏଇ ବଉଳ ନେ ଝିଣି ଦେ ବଉଳକୁ ନେ ବଉଳ ଝିଣି ଦେ ଫାଇନାଲ ଗାଧୋଇକି ମୁଁ ରେଡ଼ି ଏବେ ଯିବି ନିମନ୍ତ୍ରଣ ଗୋଟେ ଖାଇବା ଅଛି ଖାଇଦେବା ଖାଇଦେଇକି ଆସିଲା ପରେ ଟିକିଏ ଖରା କମିଲେ ବାହାରିବା ସୁଟିଂ ହଁ ଗାଁ ପିଲା ସବୁ ରେଡ଼ି ହେଇକି ଚାଲିଲେ ଖାଇବା ପାଇଁ ବେ ଏଇଠି ଆସିଲେ ଏଇଠି ଆସ ଏଇଠି ଆସ ସେ କ'ଣ କୁଆଡ଼େ ଯାଉଛୁ କୁଆଡ଼େ ସବୁ ସ୍କୁଲ ଯାଇନା ଆଜିକି ହଁ ଲେଟ୍ ହେଇଗଲା ଆସୁ ଆସୁ ଭିଡ଼ ପୁରା ଖତରନାକ ହେଇଗଲାଣି ଏଠି କେତେ ଜଲ୍ଦି ଏଠୁ ଖାଇଦେଇକି କଟିଲେ ଏମାନେ ଯିବୁ ସୁଟିଂ ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି ଗୋଟେ ଛୁଆକୁ ମୁଁ ଦେଖାଉଛି ଏ ଛୁଆ ପୁରା ପ୍ରଥମ ଏଇଟା କେଉଁଠି ଦେଖିଲା ବେଳେ ଲାଗୁଛି ଛୁଆଟାକୁ ଦେଖିଛୁ କେଉଁଠି ଏଇ ରାମ୍ପୁଛୁ ନା ହେଭଳି ପୁରା ରାମ୍ପୁଛୁ ହା ନେଉଳିକି ମାଡ଼ି ଚାଲିକି ପଳେଇଲେ ରେ ସାର୍ ନେଉଳି ଏ ସାର୍ ନେଉଳିରେ ନେଉଳିରେ ଏ ରାଜା ଆଇଲୁ କି ଫୋନ୍ଟା କେମିତି ତୁ ଛାଡ଼ି ଦେଇଲୁ ମୋତେ କହ ଦେଖୁଛୁ ଫୋନ୍ ର ଏଠି ଘୋର ଅଭାବ ରାଖାଲ ତା ଫୋନ୍ 150 ମାଗିଲାଣି ନବନି ନା ତା ଫୋନ୍ଟା ସେ ଏବେ ଯିବ ଛୁଆଟାକୁ ଆଣିବୁ ଯାଇ ତ ସେଟଅପ୍ ରେଡ଼ି କର କ'ଣ କ'ଣ ନେଇକି ଯିବୁ ସବୁ ରେଡ଼ି କର ତାକୁ ସେଠୁ ବାଟରୁ ଉଠେଇବୁ ନେଇକି ପଳେଇବୁ ବଡ଼ କ'ଣ ହଁ ଜେଜ କ'ଣ ଖାଉଛୁ ରେ ଜେଜ ଝାଲ ମୁଢି ଖାଉଛି ଜେଜ ବେ ଜେଜ ଶୁଭୁଛି ନା ଶୁଭୁନି ଯାପାରେ ତା ଖାଇଯାଉଛି କ'ଣ ଛାଡ଼ି ଯାଇଛ ଭାଇ ଲାଇଟ୍ ଲାଗି ନଥିବ ଏଠି ମଣ୍ଡପା ଏଟା କ'ଣ ଘର ହେଇଛି ନା ମାଉଣ୍ଟ ନାଇଁ ଏଲ୍ସି ନେଇ ଯାଉ ନା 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 ଗେଟ୍ ଖୋଲନି ଆମେ ଯାଇ ସାର୍ ଜଜ ବାହାରି ଆସିବ ହେ ବୋ ବେ
बस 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 फाइनली हमें बाहर लो शूटिंग रे बेटा खुला आज कोडा खुला आज चलो भाई इधर रख दो से ये लीड पकड़ धर जियो फाइनल हम बाहर शूटिंग रे टाइम हेला अबे 4:30 हम 4:00 जाथला गुड्डू पई अधन लेट हेलानी गुड्डू टिके जल्दी गादी पले कोन ये छिंडीओ ए बसुनु तू गुड्डू कोन होई मु आज तेल पकाउ छी पेट्रोल पंप भाई भी अच्छा भाई तेल मु पकाइ दउ फाइनली आमे आसी पहुंचलु शूटिंग सेट रे एटा मु आज शूटिंग सेट भाई पहुंच गेले गाड़ी के बोलियो गोडु अगर एडी बंकाड छ एडी बंकी जो वर्षा है पूरा खतरनाक सीन एटी टोटल सब बड़े कादो कोठे ये छेड़ा है कि फोटो उठे से तो टेंशन ना लेचुरा दिया जबल जे वर्षा केतल छल्ला आउट के पर आउट के पर छल्ला हम तो करछन हम कोई लेचुरा गन है तो कोई दिलु इधर 50 मिनट आना है जेड 7 संग 50 मिनट लग गया चौरा फोन खाली बस बनी चौराई बनाई छोट स्टेज गोटे सिंगल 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 डांस शिखी नाच दल काना रेडी तो सब कौन भाई शूटिंग फुटिंग छाड़ी मोबाइल टिपला सब देखा पचपटे पोटा लाइट गोटे फाइनल कटिगला ना हैंग हेगला कैमरामैन चेंज हेगला ना कौन ये कौन टोटल नुआ कैमरा मैन कस्टमर गुड्डू कौन डेंगा आई गलु क्वालिटी आमे पैसा नमु आमे उठे भलि याद किसी काम नहीं सुई हो टाइम वेस्ट कर हाँ नहीं जाए कल करना ये फोटो में किसी काम नहीं खाली एल्बम रखिए फोटो को तो बांध दिए नहीं जाए कहीं बंदा बांध दिए नहीं तुम बात फलिक उठो उठे जा फलिक हाँ फलिक उठाए यहाँ करो फलिक उठे नहीं कारी फाइनल टाइम है लवे 12 शूटिंग सल्ला पढ़े जा काली भी रात्रि उन्हें घंटे देखा लगे आउ मोबाइल चार्ज भी पूरा शेष आ मो फोन टा जो बिकी से रिटर्न आसीगला कल जा सेटअप करदे पुणी थे बिग बिलियन बेले पुणे बिक्री हे आई नहीं फोन टा तरह कौन प्रॉब्लम है पुणी रिटर्न कर मैंने फोन प्रॉब्लम न तार फैमिली प्रॉब्लम कौन है फाइनल टाइम है देटा सब शोई पड़ते कि जुजु शुई ना ये गुजु कौन कर शुई अपने शुई पड़वा आले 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 आ आई आले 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 हाँ सो असई पट रंग चलिए कौन सो जुज अनु आम खोजुलु रागी हो रागी ना आज पे इतनी पूर्ण देखा गालिका ब्लॉग रे जय जगन्नाथ।